25-10-2022 ତାରିଖ ମଙ୍ଗଳବାର ଦିନ ସକାଳ ପ୍ରାୟ 5ଟା ସମୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗ ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ଗ୍ରାମର ଜଣେ ଭେଣ୍ଡିଆ ଯୁବକ ଇଲେକ୍ଟ୍ରିକ୍ ସର୍ଟରେ ତାଙ୍କର ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ହେଉଛନ୍ତି ଅଧମୁଣ୍ଡା ଗ୍ରାମର ଲକ୍ଷ୍ମଣ ଗୌଡ଼, ବୟସ 24, ବାପା ଗଜଗୌଡ଼। ସକାଳ ପାହାନ୍ତିଆ ସମୟରେ ସେ ମର୍ଣ୍ଣିଂ ୱାକ୍ ସରି ଘରକୁ ଫେରିବା ସମୟରେ ତାଙ୍କ ଘରକୁ ଯିବା ସମୟରେ କୁକୁର ଚାରୋଟି ଦୌଡ଼ି ଆସିବାରୁ ସେ ସାଇଟ୍ ହେବା ସମୟରେ ହଠାତ୍ ଟ୍ରାନ୍ସଫର୍ମର ଥରେ ଲାଗିଯାଇଥିବାରୁ ସେ ତଳେ ପଡ଼ିଯାଇଥିଲେ। ତାପରେ ସ୍ଥାନୀୟ ଲୋକେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ଉକ୍ତ ବ୍ୟକ୍ତିଙ୍କୁ ପାଷ୍ଟିକୁଡ଼ି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ପରେ ଡାକ୍ତର ଭବାନୀପାଟଣା ସଦର ଥାନା ପୁଲିସକୁ ଜଣାଇଥିଲେ। ଖବର ପାଇ ସଦର ଥାନା ପୁଲିସ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ମୃତ ବ୍ୟକ୍ତିଙ୍କୁ ପୋଷ୍ଟମର୍ଟମ ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଉକ୍ତ ଗ୍ରାମବାସୀ ତଥା ଅଭିଯୋଗ ଆଣିଛନ୍ତି ଟ୍ରାନ୍ସଫର୍ମରକୁ ବାଡ଼ା ବା ସ୍ଥାନାନ୍ତର ପାଇଁ ଇଲେକ୍ଟ୍ରିକାଲ ଡିପାର୍ଟକୁ ଅନେକ ସମୟରେ ଅଭିଯୋଗ କରିଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଆଗରୁ ଅନେକ ଘଟଣା ହୋଇଛି ଏବଂ ଏହି ମୃତ୍ୟୁ ଘଟିଛି, ଏହାର ଦାୟୀ ଇଲେକ୍ଟ୍ରିକ୍ ଡିପାର୍ଟକୁ ମୃତ ପରିବାର ଓ ଗ୍ରାମବାସୀ ନିନ୍ଦା କରିଛନ୍ତି। ଯଦି ମୃତ ପରିବାରଙ୍କୁ କିଛି ସାହାଯ୍ୟ ସହଯୋଗ ନ ଯୋଗାଇ ଦିଅନ୍ତି ତାହେଲେ ନିଶ୍ଚୟ ରାଜରାସ୍ତାକୁ ରୋକ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଯେ ଇ ଯେନ ବାବୁ ଜଣେ ଯେନ ଡେଥ ହେଇଗଲେ କେମିତି କରି ହେ ଟ୍ରାନ୍ସଫର୍ମର ଟଚ୍ ହେଲେ କାଣା ସେ ଉପରେ ଟିକେ କହିବେ କି? ସେ ବାବୁ ନଳଚୁଆରୁ କାଠି କରି କରି ଆଉଥିଲା, ହଁ ଆଉଥିଲା, ସେଆଡ଼ୁ କୁକୁର 4-5 ପଟ ଦୌଡ଼ି ହେଲେ, ହଁ ତାକୁ ବଗି ଦେବା ଚାମ୍ପାର ଲାଗି ହେଟା କଲା, ସେ ଏନେ ଘୁଚି ଦେଲା, ତାର ହାତେ ଲାଗିଗଲା, ତାର ହାତେ ଲାଗିଗଲା। ତାପରେ ତମେ ଦେଖି ସାରିଛ? ଧା ଲାଗଲକେ ଲେଟ୍ରେ କାଣ କରିବି, ହଁ ଛି ହେନେ କିଛୁ ନାଇଁ, ପଡ଼ିଗଲା ଯେତେବେଲେ ତାକେ ଘିଚା ଘୁଚି କରି କରି ବାହାରକେ କାଢ଼ଲ। ଯେ ଇ ଜାଗାରେ କାହାକେ ତମେ ନିନ୍ଦା ଦଉଛ? ଲାଇଟ୍କେ। ଆଚ୍ଛା, ଲାଇଟ୍ ପ୍ରଶାସନକେ ଆଗରୁ ବାରବାର କହିବା ସତ୍ତ୍ୱେ ବି ମାନେ କିଛି ତା ଧ୍ୟାନ ନେଇ ଦେବା କି? କିଛୁ ଏତେ ବାରମ୍ବାର କୁହା ହେଲା ଯେ ବାଡ଼ା ଦିଅ ବାଡ଼ା ଦିଅ ବୋଲି କରି ବି ସେମାନେ ବି ମୁଡ଼ି ନେଇ ଦେବା, ବାଡ଼ା ଟୋଟାଲ ନେଇ ଦେବା, ତାର ଟିକେ ବି ଆନିକରି ଦେବାର କଥା। ପିଲା ଛୁଆ ଗୋଟେ ଆସୁଛେ ଖେଲୁଛ ନା ପାଖେ ନା ଆସିକରି ଖରାପ ହେଇଗଲେ କାଣା? ଇଏ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅବହେଳା ହେତୁ, ଲାଇନ୍ ଡିପାର୍ଟମେଣ୍ଟ ଯେନ୍ଟା ଟ୍ରାନ୍ସଫର୍ମର ବସା ହେଇଛି ତାର ବାଡ଼ା ନାଇଁ ଫାଡ଼ା ନାଇଁ ବାଉଣ୍ଡରି କିଛି ନାହିଁ, ସେ ପୋଟ ପିଲାଟା ମାନେ ଏକ୍ସରସାଇଜ କରିଯାଉଥିଲା ସେ ଟାଇମ୍ରେ, ସେ ଏକ୍ସରସାଇଜ ଟାଇମ୍ରେ ସେ ଲାଇଟ୍ଟା ଲାଗିଯାଇଛି। ଯେ ଆଗରୁ ଲାଇନ୍ମ୍ୟାନ୍ ମାନଙ୍କୁ ଏଇ ଉପରେ, ହଁ ଆଗରୁ ଗାଁ ଆମେ ସମସ୍ତେ ତାଙ୍କେ କହିଛୁ ଯେ ଏଇଟା ବାଉଣ୍ଡରି ବାଡ଼ା କରାଯିବ ବୋଲିକି, ସେମାନେ ଏତେ ଦିନ ପରେ କିଛି ଶୁଣିଲେ ନାହିଁ। ଆର୍ ଗାଁ ମଝିରେ ଅଛି ପୁରା ଘର ତରାରେ ସେ ଏଇଟା ଟ୍ରାନ୍ସଫର୍ମ ଆଗୁଛି, ଆର୍ ସେମାନେ ସମ୍ପୂର୍ଣ୍ଣ ସେମାନେ ଦାୟୀ। ତାହେଲେ ଇଏ ଯେନ୍ ଡେଥ୍ ହେଇଯାଇଛନ୍ ଏଇଟା କାହାକୁ ଦାୟୀ କରୁଛନ୍? ଆମେ ଲାଇନ୍ ଡିପାର୍ଟମେଣ୍ଟରେ ଦାୟୀ କରୁଛୁ। ବର୍ତ୍ତମାନ ଏବେ ଆପଣଙ୍କ କାଣା ସେମାନଙ୍କୁ ନିଆଁ ମାଗୁଛନ୍? ଏବେ ତ ଯାହା ହେଇଗଲା ହେଇଗଲା, ସେ ଭିତରେ ଗୋଟେ ନିରୀହ ଲୋକ, ତାର ବାପାର ବି କିଛି ଜମି ବାଡ଼ିରେ କିଛି ନାହିଁ, ତାଙ୍କେ କ୍ଷତିପୂରଣ ଦିଆଯାଉ, ନଚେତ ଆମେ ବହୁତ ଗାଁ ସମସ୍ତେ ଯିଏକର ରାସ୍ତା ରୋକ କରମୁ ଆର ଏସ୍ ଡି ଅଫିସରେ ଧାରଣା ଦେମୁ ଆମେ। ଠିକ୍ ଅଛି ସାର୍, ସକାଳୁ ସବୁଦିନ ଏକ୍ସରସାଇଜ କରୁଛନ୍ ଆଜ୍ଞା, ଆଜି ଟିକେ କୁଡ଼ି ଫୁଡ଼ି ଟିକେ ଢାବିଥିଲା ଆଜ୍ଞା, ଆସିଲା ବେଲେ ଆମେ ତ ଟିକେ ସେଇଠି ଥିଲୁ ଆଜ୍ଞା, ଆସିଲା ବେଲେ ସେ ଏକ୍ସରସାଇଜ କରିକିନା ଆସିଲା ବେଲେ ଆଜ୍ଞା ତାର ହାତ ଟିକେ ସେ ତାରେ ଫଟେଇ ଯାଇଛି ଆଜ୍ଞା। କେନ୍ ପାଖରେ ଏଇଟା? ଏଇଟା ଟ୍ରାନ୍ସଫର୍ମର ଆଜ୍ଞା। କାରଣ ଟ୍ରାନ୍ସଫର୍ମର ଗାଁ ମଝିରେ ଅଛି କି? ଗାଁ ମଝିରେ ଅଛି ଆଜ୍ଞା। ଆଚ୍ଛା, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏସ୍ ଡିଓ ତାପରେ ଆମର ଲାଇନ୍ମ୍ୟାନ୍ ଫେନ୍ମ୍ୟାନ୍ 8-10 ଥର ଆମେ ଆଜ୍ଞା କମ୍ପ୍ଲେନ୍ କଲୁନ ଆଜ୍ଞା, କି ବାଡ଼ା ଫାଡ଼ା ଗୋଟେ ଦିଅ କାଣା ବୋଲିକିନା ଆଜ୍ଞା, ବି ସେମାନେ କିଛି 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 ନେଇ ଶୁଣିବାର ଆଜ୍ଞା। ଆଚ୍ଛା, ଏ ଟ୍ରାନ୍ସଫର୍ମର ପରେ ଆଗରୁ କାଣା କାଣା ଘଟଣା ହେଇଥିଲା କି? ହଁ ଆଜ୍ଞା ହେଇଛି ଆଜ୍ଞା, ମଝିରେ ବି ଜଣେ ଲକ୍ଷେ ହେଇଯାଉଥିଲେ ନା ଆଜ୍ଞା, ତାକେ ବି ଆମେ ଘିଚାଘୁଚି କଲୁ ଆଜ୍ଞା, ତାଇ ବି ଇଲେକ୍ଟ୍ରିକ୍ ବାଲେ କୌଣସି କର୍ଣ୍ଣପାତ ନେଇ କରବା ଆଜ୍ଞା। ଧନ୍ୟବାଦ ସାର୍। ଗଜଗଡ଼ କେନ୍ ଗା? ଯେନ୍ ଆଜି ଯେନ୍ ଇ ବାବୁ କେନ୍ତା କରି ଏଇଟା ଡେଥ୍ ହେଇଯାଇଛନ୍? ସକାଳେ ବ୍ୟାୟାମ କରିଯାଇଥିଲା, ଆସିଲା ବେଳକେ ଲାଇନ୍ ଓଲିସ ହେଇଥିଲା, କାଶ ହେଇଥିଲା, ତ ଲୋକ ଲୋକ କାଣା ବୋଲି କହିଲେ? ଲାଇନ୍ ଧରଲା ବୋଲି ଆଗେ ମୁଇଁ ଥିଲି ଖୁବ୍ ଦୂରେ। ତାପରେ ପାଷ୍ଟିଗୁଡ଼ି ମେଡ଼ିକାଲ୍କେ ଆଣିଲ କି? ତାପରେ ପାଷ୍ଟିଗୁଡ଼ି ମେଡ଼ିକାଲ୍କେ ଆଣିଲି ମୁଇଁ। ହଁ, ତାପରେ ଡକ୍ଟର କାର୍ଡ଼ ଗଲା? ଡାକ୍ତର ନେଇ ନେବ ହେଲା। ଯେ ଏବେ ପ୍ରଶାସନକେ କାଣା ତମେ
ଏଇଟା କରୁଛ? ସରକାର କେ କ୍ଷତିପୂରଣ ଲାଗି ଦାବି କରୁଛ ନା ନାଇଁ? କଳାହାଣ୍ଡିରୁ କେଶ ମେହରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।